ହଁ ଗଛ ଲଗେଇଛ କିଏ କିଏ ଗଛ ଲଗେଇଛ? ହଉ ଗଛ ଆମକୁ କଣ ଦିଏ? ଫଳ। ଗଛ ଆମକୁ ଫଳ ଦବ, ଫୁଲ ଦବ ହେଲା। ତାପରେ ଗୋଟେ ବାଟ ଯଦି ଯାଉଥିବ ଖରା ହଉଥିବ ସେ ଛାଇ ବି ଦବ ହେଲା। ଗୋଟେ ଲୋକ ଏ ଛାଇରେ ବସି ପାରିବ ହେଲା। ତାପରେ ତାପରେ ୟା ଦେହରେ ସବୁ ପଶୁ ଦେଖିଛ ପକ୍ଷୀ ଛୋଟ ଛୋଟ ପକ୍ଷୀ ମାନେ ବସା ବାନ୍ଧନ୍ତି ଗଛରେ ଦେଖିଛ ନା ନାଇଁ? ସେ ତାଙ୍କ ଛୁଆ ମାନଙ୍କ ହଁ ସେ ତାଙ୍କ ଛୁଆ ମାନଙ୍କ ରହନ୍ତି ହେଲା। ତାପରେ ଗଛ ଆମକୁ ଦଉଛି ଅମ୍ଳଜାନ, ଯୋଉ ଆମେ ନିଶ୍ୱାସ ପ୍ରଶ୍ୱାସ ନଉଛେ ସେଇ ଅମ୍ଳଜାନ ଟା ଗଛ ଆମକୁ ଦଉଛି ହେଲା। ତେଣୁ ଗଛ ଆମର କଣ ହେଲା? ଆମର ବନ୍ଧୁ ହେଲା। ଗଛ ଆମର ବନ୍ଧୁ ହେଲା। ଆମେ ଗଛକୁ କାଟିବା ନାହିଁ ହେଲା। ସମସ୍ତେ ଗଛ ଲଗେଇବ, ଗଛରେ ପାଣି ଦବ, ପାଣି ଦେଲେ ସେ ଦିନେ ପୁରା ବିଶାଳ ବଡ ହବ। ଆଉ ତମକୁ କଣ ଦବ? କମଳା ଫଳ, କମଳା ପିଜୁଳି ଦବ ସବୁ ହେଲା, ଫଳ ଦବ ବୁଝିପାରିଲ? ଏ ବସୁନୁ ହଉ ଦିଦି ଏଇଟା କି? ମତେ କିଏ କୁହ ଏ ଗଛରେ ଏଇଟା କଣ? ଚେର। ହଁ ବଡ ପାଟିରେ କହିବ, ଏଇଟା ଆସିବ ବଡ ପାଟିରେ କହିବ, ଏଇଟା ହଉଛି ଚେର। ଏଗୁଡା କଣ ବାହାରିଛି ତାର? ଡାଳ। ହଁ ଡାଳ ବାହାରିଛି। ତାପରେ ଏଗୁଡା କଣ ଗଛର? ଏଇଟା ହଉଛି ଗଛର ଗଣ୍ଡି, ଗଣ୍ଡି ହେଲା। ଏଇଟା ଗଣ୍ଡି ହେଲା। ତାପରେ ଏଇ ଯୋଉ ଗଛ ଦେଖୁଛ ଆମେ, ଗଛର ରଙ୍ଗ କେମିତି? ରଙ୍ଗ ହଉଛି ସେଇ ପତ୍ର କଲରକୁ ଆମେ କହିବା ସବୁଜ କଲର ହେଲା। ଗଛର ରଙ୍ଗ ହେଲା ସବୁଜ କଲର। ଆଜି ଆମେ ପଢିଲେ ଗଛ ଆମକୁ କଣ ଦିଏ? ହଁ ଫଳ ଫୁଲ। ତାପରେ ଆମକୁ ଅମ୍ଳଜାନ ଦିଏ ହେଲା। ଅମ୍ଳଜାନ ଦବା ଦ୍ୱାରା ଆମେ ଯେମିତି ନିଶ୍ୱାସ ପ୍ରଶ୍ୱାସ ନଉଛେ ସେଇ ଅମ୍ଳଜାନ ଟା ସାହାଯ୍ୟ କରେ ହେଲା। ଯଦି ଗଛ ନ ରହିବ ଆମେ ନିଶ୍ୱାସ ନେଇପାରିବା ନା? ଗଛ ନଥିଲେ ଆମେ ମରିଯିବା ହେଲା। ସେଥିପାଇଁ ସମସ୍ତେ କଣ ଶପଥ ନେବା? ଗଛ ଲଗେଇବା ହେଲା। ଗଛ ଲଗେଇବା, ଗଛକୁ ଆମେ ହାଣିବା ନାହିଁ। ଯେ ଗଛ ହାଣିଦବ ଆମେ କଣ କହିବା? ନା ଗଛକୁ ହାଣ ନାହିଁ ହେଲା। ଏ ଠିଆ ହେଇଥିଲେ ଦି ଜଣ ହେଇକି